छियानवेतम श्राद्धोत्सव उत्कलमणि पंडित गोपबंधु दासंकर जो आज ये भव्य कार्यक्रम करा जाउछि आज से शुभ अवसर रे आज ये भव्य कार्यक्रम रे मुख्य अतिथि हिसाब से जोग देथिबा महामहिम राष्ट्रपति श्रीमती द्रौपदी मुर्मू महाशया मान्यवर राज्यपाल श्रीयुक्त रघुवर दास महाशय मान्यवर शिक्षामंत्री भारत सरकार श्री धर्मेन्द्र प्रधान महाशय लोकसेवक मंडल सभापति श्री राजकुमार महाशय समाज संपादक श्री प्रभासाचार्य महाशय एवं एटी उपस्थित थिबा समस्त ओडिशारो अति परिचित मोर अति श्रद्धार समस्त ओडिशारो नेतृत्व नौथबा समस्त बुद्धिजीवी एवं अति प्रिय मोर गुरुजन सदस्य एवं अति प्रिय भाई और भौनी माने उपस्थित थिबा गणमाध्यम समस्त प्रतिनिधित्व करुथिबा सदस्य बंधु माने प्रिय बंधुगण आज उत्कलमणि पंडित गोपबंधु दासंक छयानवेतम श्राद्धवार्षिकी ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର ଏହି ମହାର୍ଘ୍ୟ ଅବସରରେ ଦେଶର ମହାମହିମ ରାଷ୍ଟ୍ରପତି ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ଓଡ଼ିଶାର ମହାନ ପରପୁତ୍ର ଉତ୍କଳମଣିଙ୍କ ପାଇଁ ତାଙ୍କର ଶ୍ରଦ୍ଧା ଓ ସମ୍ମାନ ତାଙ୍କୁ ଆଜି ଏ କାର୍ଯ୍ୟକ୍ରମକୁ ଟାଣି ଆଣିଛି। ମାଟିର ଝିଅ ମାଟିର ବରପୁତ୍ରକୁ ସମ୍ମାନ ଦେବା ପାଇଁ ଆଜି ଆସିଛନ୍ତି। ଏଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଏହି କାର୍ଯ୍ୟକ୍ରମ ପାଇଁ ସମାଜ ପରିବାର ଓ ଲୋକସେବକ ମଣ୍ଡଳର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛି। ଉତ୍କଳମଣି ଥିଲେ ଓଡ଼ିଆ ଜାତିର ଉତ୍ଥାନ ଓ ସ୍ୱାଭିମାନର ସୂତ୍ରଧର, ଦେଶର ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ, ସ୍ୱାର୍ଥବିହୀନ ସେବା ଓ ପରୋପକାରର ମହିମାମଣ୍ଡିତ ମହାପୁରୁଷ। ଓଡ଼ିଶାକୁ ଜାତୀୟ ଚେତନାର ସୂତ୍ରରେ ବାନ୍ଧିବା ସହିତ ଓଡ଼ିଆ ସାହିତ୍ୟର ବିକାଶ ଓ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଯାଇଛନ୍ତି। ସେ ସମୟରେ ଓଡ଼ିଶାର ସାମାଜିକ ସଂସ୍କାର ଓ ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀର ବନ ବିଦ୍ୟାଳୟ ସେ ସମୟରେ ଥିଲା ଏକ ମଣିଷ ତିଆରି କାରଖାନା। ଏହା ଏକ ସାଧାରଣ ସ୍କୁଲ ନଥିଲା, ଏହା ଥିଲା ଅଶିକ୍ଷା ଓ ଜାତିପ୍ରଥା ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ। ଏହା ଥିଲା ସମାଜ ସଂସ୍କାର ପାଇଁ ଏକ ମହାନ ଉଦ୍ୟମ। ସେ ଆନ୍ଦୋଳନର ଫଳସ୍ୱରୂପ ଆଜି ଓଡ଼ିଶା ଭେଦଭାବବିହୀନ ଭାଇଚାରାରେ ବିଶ୍ୱାସ ରଖୁଥିବା ଏକ ଆଦର୍ଶ ରାଜ୍ୟ ହୋଇ ଛିଡ଼ା ହୋଇଛି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଆଜି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହୋଇ ଲୋକଶକ୍ତିକୁ ପ୍ରତିଷ୍ଠା କରି ଚାଲିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।